ତ ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ଆଜି ହେଉଛି ମୋ ପାଇଁ ଗୋଟେ ବହୁତ ହିଁ ସ୍ପେଶାଲ୍ ଦିନ, କାହିଁକିନା ଆଜି ହେଉଛି ମୋ ହାପି ବାଲା ବର୍ଥଡ଼େ। ତ ଆଜିକୁ ମୋତେ 15 ବର୍ଷ ପୁରିଲା। ତ ସେଇ ପାଇଁ ମୁଁ ମନ୍ଦିର, ପୁଅ ବି ଆସିଥିଲା ହାରି, ଗାଧୁଆ ପାଧୁଆ କରି ବାହାରି ଯାଇଥିଲା। ତା ସହିତ ମୋ ଅଜା ବି ଆଣିଥିଲେ ଏଠି କିଛି ଫୁଲ, କ୍ଷୀର ମନ୍ଦିର ଯିବା ପାଇଁ। ତ ମୁଁ ଏଠି ରେଡ଼ି ହେବା ଭିତରେ ମୁଁ ସେ ଟେବୁଲଟାକୁ ଯେମିତି କରିଛି, ତା ଜିନିଷ ଖୋଜିବା ପାଇଁ ମୋତେ ଘଣ୍ଟାଟେ ଲାଗିଲା। ତ ମୁଁ ସେ ଭିତରେ ଲଗେଇଦେଲି ଟିକେ ଆଲୋଭେରା ଜେଲ୍, କାହିଁକିନା ଆଲୋଭେରା ଜେଲ୍ଟା ଲଗେଇଲେ ବହୁତ ହିଁ ଥଣ୍ଡା ଲାଗେ ଆଉ ମୁହଁକୁ ବି ବହୁତ ହିଁ ସଫ୍ଟ ଲାଗେ। ତ କ୍ୟାମେରାଟା ଠିକ୍ସେ ରହିପାରୁନି ବୋଲି ମୁଁ ଖାଲି କ୍ୟାମେରାଟାକୁ ହିଁ ବାଗଉଛି। ତାପରେ ଉପର ଫ୍ୟାନ୍ ଥାଇକି ବି ମୁଁ ଲଗେଇଦେଲି ଟିକେ ମୋ ହ୍ୟାଣ୍ଡ ମିନି ଫ୍ୟାନ୍ଟା। ବହୁତ ହିଁ ଫ୍ୟାନ୍ଟା ବହୁତ ହିଁ ଭଲ। ତ ଆଲୋଭେରା ଜେଲ୍ଟାକୁ ଶୁଖଉଥିଲି। ଆପଣମାନଙ୍କୁ ମୁଁ ଆହୁରି ବି ଭିଡ଼ିଓ ଦେବି, ତ ଚାଲନ୍ତୁ ଦେଖିବା। ତ ମୁଁ ଏଠି ରେଡ଼ି ହେଇକି ମୁଁ ଏବେ ଟିକେ ମେକଅପ୍ ପାଉଡ଼ର ଲଗେଇ ଦେଉଥିଲି। ତା ଭିତରେ ଦେଖନ୍ତୁ, ପୁଅ ମାନେ ସେଣ୍ଟଟାକୁ ଖାଲି ଖୁଚୁରୁ ମୁଚୁରୁ କରିଚାଲିଛି। ତ ତା ଭିତରେ ମୁଁ ଟିକେ ଲଗେଇଦେଲି ଲିଭନ୍, କାହିଁକିନା ମୁଁ ଯେଉଁଠୁ ମୁଣ୍ଡ ଧୋଇଛି ସେଇ ପାଇଁ। ତ ମୁଁ ଏଠି ଟିକେ ଷ୍ଟାଇଲ୍ ମାରି ହେଉଥିଲି, ମାନେ ଚୁଟି ଦେଖେଇକି। ମୁଁ ବହୁତ ଶୀଘ୍ର ଏ ଚୁଟିକୁ ବି କାଟି ଦେଉଛି। ତ ମୁଁ ପିନ୍ଧି ଦେଇଥିଲି ଗୋଟେ ରୂପାର ଚେନ୍, ଯେଉଁଟାକି ମୋ ମାମା ଦେଇଥିଲା ଗିଫ୍ଟ ମୋ ବର୍ଥଡ଼େକୁ। ତ ମୁଁ ଏଇଟା ଗୋଟେ ହେୟାର୍ ଷ୍ଟାଇଲ୍ କରିଥିଲି, କିନ୍ତୁ ମୋତେ ଭଲ ନ ଲାଗିଲାଠୁ ମୁଁ ମୋ ହେୟାର୍ ଷ୍ଟାଇଲ୍ଟା କରିଦେଲି, ଯେଉଁଟାକି ମୁଁ ସବୁବେଳେ କରେ, ଯୁଆଡ଼େ ଯାଏ ଯୁଆଡ଼େ ନ ଯାଏ ସବୁବେଳେ। ତ ତାକୁ କରିସାରିଲା ପରେ ମୁଁ ଲଗେଇଦେଲି ମୋ ସେଇ ସୁନ୍ଦର ବାଲା ଚେନ୍କୁ। ଚେନ୍ଟା ଗୋଟେ ମାନେ ରୂପାର ଆଉ ଜଗନ୍ନାଥଙ୍କର ଗୋଟେ ଲକେଟ୍ଟେ ବି ଅଛି। ତ ତାକୁ ପିନ୍ଧି ସାରିଲା ପରେ ମୁଁ ପିନ୍ଧିଦେଲି ଆର ବର୍ଷ ବର୍ଥଡ଼େକୁ ଦେଇଥିବା ଗିଫ୍ଟ, ମାନେ ଏଇ ଗିଫ୍ଟଟା ମୋ ବାବା ଦେଇଥିଲେ, ୱାଚ୍ଟା। ତ ଫାଇନାଲ୍ ଲୁକ୍ ମୁଁ ଏବେ ହେଇଗଲି ରେଡ଼ି। ତ ମୁଁ କେମିତି ଦେଖାହେଉଛି ଆପଣମାନେ କହିବେ। ତ ମୋର ଓନିଟା ପକେଇନି, ପକେଇବି। ତ ମୋ ମାମୁଁ ପଳେଇ ଆସିଥିଲେ, ଆମେ ଯାଇଥିଲୁ ହେରି ଭାଇ ଭଉଣୀ ଦୁଇ ଜଣଙ୍କ ଆଉ ମାମୁଁ ମନ୍ଦିରକୁ। ଦେଖନ୍ତୁ, ତ ଏଠି ଆମେ ଯାଉଥିଲା ବେଳେ ମୁଁ ଗୋଟେ ଭିଡ଼ିଓଟେ କରିନେଲି। ମୁଁ ପୁଅ କହିଲି, ପୁଅ ଟିକେ ହାଇ କର। ବାସ୍, ସେ ନ ଶୁଣିକି ମୁହଁ ବୁଲେଇ ଦେଲା। ତ ଆମେ ସେଠୁ ରିଟର୍ଣ୍ଣ କଲୁ ଘରକୁ, ମନ୍ଦିରକୁ ଯାଇନୁ। ଘରକୁ ଆସିଲୁ କ'ଣ ପାଇଁ, ସେଇଟା ମୁଁ ଆପଣଙ୍କୁ କହୁଛି। ତ ଆମେ ଘରକୁ ଆସିକି କୁଆଡ଼େ ଗଲୁ, ସେଇଟା ଦେଖିବେ ପାର୍ଟ 2ରେ।